ଦୋଳମଣ୍ଡପ ସାହି ଜେନାରୀ ଗଛ ଛକ ସ୍ଥିତ ମା ରାମଚଣ୍ଡୀ ଠାକୁରାଣୀଙ୍କ ଜଳସାହି ଉତ୍ସବ ପବିତ୍ର ଜଳକ୍ରୀଡ଼ା ଏକାଦଶୀ ତିଥିରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରେ ମନ୍ଦିରର ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତି, ଅବକାଶ, ବାଳଭୋଗ ଓ ଶଙ୍ଖୁଡ଼ି ଭୋଗ କରାଯାଇ ଦେବୀଙ୍କ ଆସ୍ଥାନରେ ମାଟି ପ୍ରଲେପ କରାଯାଇଥିଲା। ଏହାପରେ ଶିଶିର ଶତପଥୀ, ରଞ୍ଜନ ଦାସ, ଅକ୍ଷୟ କର, ସବ୍ୟସାଚୀ ରଥ, ଅମିତାଭ ମହାପାତ୍ର ଓ ରବିନାରାୟଣ ଦାସ ପ୍ରମୁଖ ନିକଟସ୍ଥ କୂପରୁ ଗଡୁରେ ଜଳ ତୋଳି ଆଣି ମାଙ୍କ ଆସ୍ଥାନ ନିକଟରେ ରଖିଥିଲେ। ଏହାପରେ ମାଙ୍କ ପୂଜକ ସୋମନାଥ ଦାସ ଓ ପିନାକ ଦାସ ଜଳରେ ଅଗୁରୁ, ଚନ୍ଦନ, ଚୁଆ, କେଶର ଓ ସୁବାସିତ ପୁଷ୍ପ ମିଶ୍ରଣ କରିଥିଲେ। ଏହାପରେ ମାଙ୍କ ମସ୍ତକରେ ଜଳ ଲାଗି କରାଯିବା ସଙ୍ଗେ ସଙ୍ଗେ ପଣା ଭୋଗ କରାଯାଇଥିଲା। ସନ୍ଧ୍ୟାରେ ମାଙ୍କ ଆସ୍ଥାନରୁ ଜଳ ନିଷ୍କାସନ କରାଯିବା ପରେ ମାଙ୍କୁ ଚନ୍ଦନ ବେଶରେ ସଜ୍ଜିତ କରାଯାଇ ସନ୍ଧ୍ୟା ଆଳତି କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଦେବୀଙ୍କ ଜଳସାହି ଓ ବେଶ ଦର୍ଶନ କରିଥିଲେ। ରାତିରେ ଦେବୀଙ୍କୁ ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ଭୋଗ କରାଯାଇଥିଲା। ଏହି ଅବସରରେ ମାଙ୍କ ମନ୍ଦିରକୁ ସଜ୍ଜିତ କରାଯାଇଥିଲା ଆଲୋକମାଳାରେ। ମା ରାମଚଣ୍ଡୀ ଠାକୁରାଣୀ ପରିଚାଳନା କମିଟି ସମ୍ପାଦକ ମାଗୁଣୀ ପୃଷ୍ଟି, ସହ ସମ୍ପାଦକ ରାଜେନ୍ଦ୍ର ପାତ୍ର, ଗୋବିନ୍ଦ ଦତ୍ତ ଓ କୋଷାଧ୍ୟକ୍ଷ ବୁଲୁ ପଢିଆରୀ ଏହି ଆଧ୍ୟାତ୍ମିକ ଉତ୍ସବ ପରିଚାଳନା କରିଥିଲେ।